ଜୟ ଜଗନ୍ନାଥ ସାଙ୍ଗମାନେ, ଆମର 2026ର ପିକନିକ୍ଟା ଆମର ରହିଯାଇଛି। ଚାଲନ୍ତୁ ଯିବା ଆମେ ପିକନିକ୍ କରିବାକୁ, ମାନେ ବଣଭୋଜି। ବଣଭୋଜି କରିବାକୁ ଆମେ ଯାଉଛୁ ଖଣ୍ଡାଧାର। ଏଇଠି ଆମେ ପହଞ୍ଚି ଆସିଲୁ ଆମ ଡେଷ୍ଟିନେସନକୁ। ଏଠି ଦେଖିପାରୁଛନ୍ତି, ଆମେ ଖଣ୍ଡାଧାରକୁ ଏଣ୍ଟର କଲୁଣି। କିଛିଟା ଗାଡ଼ି ପାର୍କିଂ ହେଇଛି, ଆମ ଗାଡ଼ି ବି ଯାଉଛି ପାର୍କ ହେବାକୁ। ଦେଖନ୍ତୁ, ସେଇଠି କେତେ ଭିଡ଼ ବି ଅଛି। ପହଞ୍ଚିଗଲୁଣି ଆମେମାନେ ବି। ଆଉ ଏବେ ଆମେ ଯିବୁ, ଏବେ ଭିତରକୁ ଯାଉଛୁ। ଦେଖିପାରୁଛନ୍ତି, ଅର୍ଚ୍ଚନା ଆଉ କିରଣ ମ୍ୟାଡ଼ାମ୍ ଆମର ଜିନିଷପତ୍ର ଟେକି ଟେକି ନେଇଯାଉଛନ୍ତି। ଏ ସାଇଡ଼୍ ଦେଖୁଛନ୍ତି ସୌମ୍ୟକୁ, ସେ ସୌମ୍ୟ ପାଣି ବୋତଲ ଧରିକି ସେ ଯାଉଛି। ସାର୍ ମାନେ ବି ଆମର କଣ ହେଲା? ଜିନିଷପତ୍ର ନେଇକି ଯାଉଛନ୍ତି। ପାଣି ବଟଲ, ପାଣି ବଟଲ। ଏଠି ଗୋଟେ ଆମର ଆସିଲେ କହ, କହ, ପାଣି ଆଉଥରେ ବୋତଲ କହ। ବେପାରୀ। ସାର୍ ମାନେ ବି ପଛପଟେ ଆସୁଛନ୍ତି। ଦେଖିପାରୁଛନ୍ତି, ସେ ଦୁଇଟା ଗ୍ୟାସ୍ ଟେକି ଟେକି ଆସୁଛନ୍ତି ସାର୍। ତାପରେ ମୋତେ ହେଲ୍ପ ମାଗୁଛନ୍ତି କି ଚାଲ, ମୋ ସହିତ ଟିକେ ଟେକିକି ନେଇ ଲାଗି, ମୋତେ ଥକା ଲାଗିଲାଣି। ଏଇଠି ଦେଖନ୍ତୁ, କପିଳା ଭାଇ ତାଙ୍କର ପିଆଜ କଟାକଟି କାମ ଆରମ୍ଭ କରିଦେଇଛନ୍ତି। ଆଉ ସେ କହୁଛନ୍ତି କି ମୁଁ ଆଗରୁ ଗୁପଚୁପ୍ ବେପାର କରୁଥିଲି, ସେଇଥିପାଇଁ ମୁଁ ପିଆଜଟା ବହୁତ ଭଲ ଭାବରେ ମୁଁ କାଟିପାରେ। ଏଇଠି ଆମ ଏସ୍ ପି ଏମ୍ ସାର୍ ଦେଖୁଛନ୍ତି, ପକୋଡ଼ା ପାଇଁ ପୁରା ଫୁଲ୍ ରେଡ଼ି। ଆଉ ଏଇଠି ଆମ ସାର୍ ପୁରା କୁଟୁଣି ଭଳିଆ ପୁରା କୁଟି ଦେଉଛନ୍ତି ଗରମ ମସଲାକୁ, ଯେମିତି ରାଗ ଉତରୁଛନ୍ତି, ପୁରା କୁଟି ଦେଉଛନ୍ତି, କୁଟି ଦେଉଛନ୍ତି। ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଉ କିଏ କ'ଣ କରୁଛନ୍ତି। ସାର୍ ଆମର ଏଇଠି ପକୋଡ଼ା ପାଇଁ ପୁରା ଫୁଲ୍ ଦମ୍ରେ ଦୁଇ ହାତରେ ପୁରା ପ୍ରିପେୟାର କରୁଛନ୍ତି। ଏଇଠି ଆମ ରୋଷେଇ ପାଇଁ ଭାତ ପକା, ଚାଉଳ ପକା ହେଉଛି। ସାର୍ ପୁରା ପୁରା ମନ ଧ୍ୟାନ ଦେଇକି ସେ ଚାଉଳ ପକାଇବାରେ ବ୍ୟସ୍ତ। ଚାଲନ୍ତୁ ଆଗକୁ ଯିବା, ସେ ଆଉ କିଏ କ'ଣ କରୁଛନ୍ତି। ଏଇଠି ଆମର ପକୋଡ଼ା ରେଡ଼ି ହେଉଛି। ଏଇଠି ସାର୍ ଆମ ପାଇଁ ପକୋଡ଼ା ଛାଣି ଦେଉଛନ୍ତି। ଆଉ ତାଙ୍କର ଆସିଷ୍ଟାଣ୍ଟ ହେଉଛନ୍ତି ସୌମ୍ୟ, ହେଲ୍ପ କରିଦେଉଛନ୍ତି। ଆଉ ମୁଁ ହେଉଛି ଫୁଲ୍ ଦମ୍ରେ ସମସ୍ତଙ୍କର ବ୍ଲଗ୍ ଟିକେ ଟିକେ ନେଉଛି ମେମୋରେବଲ୍ ରହିବା ପାଇଁ। ଆମେ ଖାଲି ଚାହିଁକି ରହିଛୁ କେତେବେଳେ ପକୋଡ଼ାଟା ରେଡ଼ି ହେବ, ଆମେ ଖାଇବୁ ଆଉ ଆମେ ପୁଣି ସେଇ ଉପର ଟପ୍ ଫ୍ଲୋର୍କୁ ସେ ୱାଟରଫଲ୍ ଦେଖିବାକୁ ଯିବୁ। ଏଇଠି ଆମ ରୋଷେଇଆ ଭାଇ ମଟନ୍ଟା ବସେଇଛନ୍ତି। ଆଉ ସେ ଆମ ରୋଷେଇଆ ନେଇକି ଯାଇଥିଲୁ, ସେ ରୋଷେଇଆ ସବୁ କିଛି କରୁଛନ୍ତି, କିନ୍ତୁ ସେ ଆମେ ଟିକେ ଟିକେ ତାଙ୍କୁ ହେଲ୍ପ କରିଦେଉଛୁ। ପାରୁଥିବେ ଆମେମାନେ କେମିତି ହେଲ୍ପ କରୁଛୁ। ଆଉ ଆମର କିରଣ ମ୍ୟାଡ଼ାମ୍ ପୁରା ଆଳୁ ଫାଳୁ କାଟି କଟା କରିକି, ସେ ଧୁଆ ଧୋଇ କରିକି ସେ ପୁରା ରେଡ଼ି କରିଛନ୍ତି ମଟନ୍ ପାଇଁ। ଏଇଟା ଆମେ ଚାଲିଲୁ ଏବେ ପକୋଡ଼ା ଖାଇକି ଉପରକୁ ୱାଟରଫଲ୍ ଦେଖିବାକୁ, ଯେଉଁଠୁ ପାଣି ଆସୁଛି। ଏଇଠି ଆମେ ସାର୍ ସହିତ ମିଶିକି ଆମେ ମଜାମସ୍ତି କରିକି ଆମେ ଉପରକୁ ୱାଟରଫଲ୍ ଦେଖିବାକୁ ଆମେ ଗଲୁ। ଏଇଠି ସାଇଡ଼୍ରେ ଦେଖିପାରୁଛନ୍ତି, କେତେ ଗଛ ଲତା ପୁରା ଭରିକି ଅଛି। ଆଉ ଏଇଠି ଗହଳି ବହୁତ ଥିଲା, ସେଇଥିପାଇଁ ମୁଁ ଭଲ ଭାବରେ ଭିଡ଼ିଓଟା ନେଇପାରିଲିନି। ଆଉ ଦିନେ ମୁଁ ଯଦି କେବେ ଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ ମୁଁ ଆଣିକି ଦେବି। ଆଉ ଏଇ ଦୁଇ ଜଣ ହେଉଛନ୍ତି ଆମ ଗର୍ଲସ ଷ୍ଟାଫ୍, ଯିଏକି ମୋ ବ୍ଲଗ୍କୁ ଇଣ୍ଟ୍ରୋ ଦେଉଛନ୍ତି। ଆଉ ଏଇଠି ଆମକୁ ଚାଲୁ ଚାଲୁ ଏତେ ଥକା ଲାଗିଲା ଯେ ଆମେ ବସି ବସି ଯାଉଛୁ। ଆମେ ଗୋଟେ ପାଣି ବୋତଲ ମାତ୍ର ଆମେ ନେଇକି ଯାଇଥିଲୁ, ଯେଉଁଟାକି ଆମ ଅର୍ଚ୍ଚନା ମ୍ୟାଡ଼ାମ୍ ପିଇକି ପୁରା ଅଧା କରିଦେଇଛନ୍ତି। ଆଉ ଆମେ ଏବେ ଯେ ଆହୁରି ହାଫ୍ ଅଫ୍ ଡିଷ୍ଟାନ୍ସ